ହ୍ୟାଲୋ ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ବ୍ଲଗ୍ ଷ୍ଟାର ମୁକେଶ। ତ ଆଜି ଆମର କଥା ହେବା ଯାହାକି ପାଣିପାଗ ବିଷୟରେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ସୁନ୍ଦର ସୁନ୍ଦର କମେଣ୍ଟ ଦେଇକି ଯାଆନ୍ତୁ। ତ ଚାଲ, ଏବେ ବ୍ଲଗ୍କୁ ତ ପୁରା ଘର ପାଖରୁ ମାନେ ପୁରା ପାଣି ଲାଗିକି ରହିଛି ଆମର ପଡ଼ିଆ ପାଖ ଯାଏଁ। ତ ଏତେ ବର୍ଷା ଆଜି ସକାଳୁ ହେଉଛି। ସକାଳୁ ବୋଲି ନାହିଁ, ମାନେ ରାତି ଯାହା ହେଲେ ବି 12:30 କି 1:30 ଭିତରୁ ହେଉଛି ଯେ ଇନା ପର୍ଯ୍ୟନ୍ତ ହେଉଛି, ଇନା ପର୍ଯ୍ୟନ୍ତ ହେଉଛି। ତ ଆଜି ଛାଡ଼ିବ କି ନାହିଁ, ମୋତେ ଠିକ୍ ଠିକଣା ଲାଗୁନି। ତ ଆଜି ବୋଧେ ବର୍ଷାଟା ସେମିତି ଲାଗି ରହିବ। ଆଉ ମାଛ ବି ବହୁତ ଜୋର ଉଲୁଛନ୍ତି ଆମ ନାଳରେ। ତ ଚାଲନ୍ତୁ ଦେଖିବା ଆଗକୁ ଆମର ମାଛ କେତେ ବଡ଼ ବଡ଼ କେତେ ମିଳୁଛନ୍ତି। ପାଣି, ବାପରେ, କେତେ ପାଣି ବାଇ ସବୁ। ଆଜି ମୁଁ ଏବେ ବି ମୁଁ ଚତା ଧରିକି, ଦେଖନ୍ତୁ ଏପଟେ ଚତା ଏଇଟା। ଓ ବାପରେ, ମୋତେ ଭିଜେଇ ଦେଉଛି। ଦେଖନ୍ତୁ, ଏବେ ବି ମୁଁ ଚତା ଧରିକି ବ୍ଲଗ୍ ବନଉଛି ତ। ବର୍ଷାଟା ଛାଡୁନି। ଏପଟେ ଆମର ବେଙ୍ଗୁଲି ନାନୀ ମାନେ ଗୀତ କେମିତି ଗାଉଛନ୍ତି, ଟିକେ ତାଙ୍କ ଶୁଣିବା, ତାଙ୍କ ସାଉଣ୍ଡ କେମିତି ଆସୁଛି ଟିକେ। ଏଇଠି ଅଛନ୍ତି, ଶୁଣୁଛନ୍ତି ଗୀତ, କେମିତି କାନ୍ଦୁଛନ୍ତି। ତ ବାପରେ, କ'ଣ କହିବି ଆଉ। ଧାନ ଏପଟେ ଲୋକ ଧାନ ରୋଇବା ପାଇଁ ପୁରା ଅସ୍ତବ୍ୟସ୍ତରେ ଅଛନ୍ତି। ବେଙ୍ଗୁଲି ନାନୀ ମାନେ ପୁଣି ବର୍ଷାକୁ ଡାକୁଛନ୍ତି କେଁ କଟର କେଁ କଟର। କ'ଣ ବା କରିବୁ? ଆଜି ବର୍ଷା ମାନେ ଛାଡ଼ିବନି, ଆଜି ଧାନ ରୁଆ କିଛି ଆମ ଗାଁରେ କିଛି ହେଇପାରିବନି। ତ କ'ଣ କରିବ? ସେମିତିରେ ବି ତ ମୋର ବି ତ ଗୋଟେ ବି ଷ୍ଟାର୍ଟ କରିନି। ମୁଁ ଦେଖଉଛି ବିଲ ଆପଣମାନଙ୍କୁ ଦେଖଉଛି। ଓ ଭାଇ, ଏଇଠି କ'ଣ ପାଣି ଦେଖନ୍ତୁ, ପୁରା ଏଭେଲେବୁଲ ପାଣି। କ'ଣ ପାଣି ଆସୁଛି ଏଠି ହଁ। ଆଉ ମାଛ ବି ଏଇଠି ଦେଖନ୍ତୁ, ମୁଁ ଦେଖଉଛି ଗୋଟେ ମାଛକୁ। ଏଇ ପଡ଼ାଇଲା ତାକୁ। ଏଇଠି, ଏଇଠି, ଏଇଠି ମାଛଟା, ଏଇଠି, ଏଇଠି ମାଛ ଏଇଠି ଥିଲା। ଲେକିନ ସେପଟକୁ ପଳେଇଲା, ଏପଟକୁ ପଳେଇଲା। ଦେଖନ୍ତୁ କେତେ ସ୍ପିଡରେ ପାଣି ଆସୁଛି ଆମର ନାଳରେ। ପୁରା ଦେଖ, ପୁରା ସବୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି ଜମା ରହିଛି ଆଜି। ଆଉ ପାଣିଟା ଆମର ଏଇପଟୁ ଆସୁଛି, ସେଇଠୁ। ପୁରା ଜୁମ୍ କରିକିନା ଦେଖଉଛି ଟିକେ। ଏଇଠୁ ପାଣିଟା ଆସୁଛି, ଏଇଠୁ। କେତେ ସାରା ପାଣି ଦେଖ। ମୁଁ ଗୋଟେ ବି ବିଲ ତ ମାନେ ଧାନ ରୁଆ ଦେଇନି, ଲିକେନ ପଚାଣ ମାରିଛି। ହେଲେ ବି କେତେ ଜୋରେ ପାଣି ମୋ ବିଲରେ ଦେଖନ୍ତୁ ଟିକେ। ମୁଁ ଦେଖଉଛି ଆପଣଙ୍କୁ। ମାନେ ଏଇଟା ବି କାଲି ହିଁ ପଚାଣ ମାରିଛି, କାଲି ପଚାଣ ମାରିଛି, ତ ଏତେ ସାରା ପାଣି। ତ ଆପଣଙ୍କ ଆଡ଼େ କେମିତି ପଚାଣ ମାରନ୍ତି, ମୋତେ ଟିକେ କମେଣ୍ଟରେ କହିଦେବି। ଆଉ କ'ଣ କହିବି, ଆମର ତ ପଚାଣ ମାରିକି ସେଇଠି ସେ ବିଲରେ ବରାବର ପାଣି ପ୍ୟାକ୍ କରିଦିଅନ୍ତି। ଆପଣଙ୍କ ଆଡ଼େ କେମିତି ପଚାଣ ଦିଆଯାଏ, ମୋତେ ଟିକେ କମେଣ୍ଟରେ କହିବେ, ହେଲା କି? ଦେଖନ୍ତୁ ଏଇପଟେ କେତେ, ମାନେ ଏ ବିଲରେ ପୁରା ସବୁଆଡ଼େ ପୁରା ବନ୍ଧ ରକମ ଦେଖାଯାଉଛି ନା କି? ବନ୍ଧ ରକମ ଦେଖାଯାଉଛି ପୁରା। ଦେଖନ୍ତୁ, ଏଇଟା କାଲି ପଚାଣ ମାରିଛି। ତ ଏଇଟା ଯାହା ହେଲେ ବି ମିନିମମ୍ 3-4 ଦିନ ଖଣ୍ଡେ ଯିବ। ତାପରେ ଆଉ ଥରେ କାଦ ମାରିକି ଏଇଟା ଧାନ ରୋଇବାକୁ ପଡ଼ିବ। ଆଉ ଆମର ସେପଟେ ସେପଟେ ରହିଲା ଆମର ପାହାଡ଼ଟା। ଦେଖନ୍ତୁ, ଏପଟେ ପାହାଡ଼ଟା ରହିଲା ଆମର। ତ ଆମର କେନ୍ଦୁଝର ଏରିଆ କହିଲେ, କେନ୍ଦୁଝର ଏରିଆ କହିଲେ ହାତୀ ବି ଆସନ୍ତି। ଆଉ ଗଲା ବର୍ଷ ଆସିଥିଲେ, ଏ ବର୍ଷ ବି ଆସିବେ। ହାତୀ କହିଲେ ଆମର ଧାନ ରୁହା ସରିଲା ମାନେ ହାତୀ ଆସନ୍ତି। ଦେଖିବା ପାଇଁ ଆସନ୍ତି ନା କ'ଣ ଖାଇବା ପାଇଁ ଆସନ୍ତି, ମୁଁ କିଛି ବୁଝିପାରେନି। ତ ବାଟ୍ ଥରେ ଥରେ କ'ଣ ହୁଏ କି, ମାନେ ଧାନ ରୁହା ସରିନଥିବ, ଦେଖିବାକୁ ଆସନ୍ତି। ମାନେ ଧାନ ରୋଇ ସାରିଲେଣି କି ନାହିଁ ନା କେତେ ବଡ଼ ହେଇଛି, ସେଇଟା ରୋଇବାକୁ ଆସନ୍ତି, ମାନେ ଦେଖିବାକୁ ଆସନ୍ତି, ଜାଣିଛ ତ? ଦେଖନ୍ତୁ ଏଇ ବିଲରେ କେତେ ଏଇସବୁ ଯାହା ଦେଖାଯାଉଛି, ଏସବୁ ମୁଁ ପକେଇଛି। ଏଇଟା ଗୋଟେ ବଡ଼ ବିଲଟା ଆଉ ସେଇପଟେ ସେଇଟା ଦେଖାଯାଉଛି, ସେଇଟା ଗୋଟେ ବିଲଟା। ତ ତଳା ହବ କି ନାହିଁ, ମୋତେ ଠିକ୍ ଠିକଣା ଲାଗୁନି। ଆଉ ଏପଟେ ଉପରେ ଗୋଟେ ଅଛି, ତ ଉପରେ ଗୋଟେ ଅଛି। ତ ତଳା ହବ କି ନାହିଁ, ମୁଁ କିଛି କହିପାରୁନି। ମୋତେ ତ ଟିକେ ଡାଉଟ୍ ଲାଗୁଛି। ଯଦି ତଳା ନହେଲା, ମୋ ବିଲ ପଡ଼ିଆ ରହିଲା। ଆଉ ଏ ବର୍ଷ କ'ଣ କରିବ? ଆଉ ପାଣି ହେଲେ ବି ଯାଉଛି, କ'ଣ କରିବ? ଏତେ ପାଣି ଆସୁଛି ଏଇଠି, ମାନେ ଗାଡ଼ି ବି ଆଣିଲେ କେମିତି ଏଇଠି, ବୁଝିପାରୁନି। ଏପଟୁ କେତେ ଜୋର ପାଣି ଆସୁଛି ଦେଖନ୍ତୁ, କେତେ ଜୋର ଏପଟୁ ପାଣି ଆସୁଛି, ବାପରେ। ଏଇଠି ପାଣିଟା ଆମର ବିଲ ପଟକୁ ଯାଉଛି ଏଇଠି। ଘର ଲୋକଙ୍କୁ କହିଲେ ରୁହି ଦେବା, ଲିକେନ କହିଲେ ସେମାନେ ବର୍ଷା ଦଉଛି ନାହିଁ। କଣ କରିବା ଲୋକଙ୍କୁ? ଦେଖନ୍ତୁ କେତେ ବର୍ଷା ଏ ବାପରେ। ମାଛ ବି ଏଇଠି ବେଳେ ବେଳେ ଉଠନ୍ତି, ଏଇଠି ମାଛ ବି ଏଇଠି ଉଠନ୍ତି। ଆମର ଫାଷ୍ଟ ଯେଉଁ ବର୍ଷା ହେଲା, ବଡ଼ ବର୍ଷାଟା, ଏଇଠି ଆମର ସବୁ ଏଗାରେ ଧରିଲେ।